नमस्कार 9 PM प्राइम सहित मुझ विकास बुलेटिन आरंभ करवा प्रथम देखने कौन रही हेडलाइंस। अफगानिस्तान में फसी भारतीय को उद्धार पर चली जोरसोर से प्रयास। प्रत्यावर्तन पर 6 स्वतंत्र विमान और अन्य देशर नि सहायता। अफगानवासी जारी है 6-मासिया जरूरी ई वीजा। भारतीयों सुरक्षा पर समस्त पदक्षेप निया कहे एमईए मुखपात्र अरिंदम बागची। काबुल रे पुणी विस्फोरण आशंका। पुणी विस्फोरण करिपारे आईएसआईएस के विमान बंदर विस्फोरण घटन में मृत्यु संख्या पहुंचला 100 पार। बाइडेन कहिले जैसी को खोजी खोजी मर जा। आक्रमण को भारत कड़ा निंदा। नुआ रूप से जालियानावाला बाग मेमोरियल। स्वाधीनता संग्राम 102 वर्ष तलर इतिहास नव कलेवर आसंता काली उद्घाटन करेंगे प्रधानमंत्री नरेंद्र मोदी। वर्चुआल में सामिल हेबे स्वाधीनता संग्रामी परिवार सह 4 राज्यर मुख्यमंत्री। एसीएफ सौम्यरंजन मृत्यु मामलें खोलीगला सत। डीएफओ खेल खत्म। भाइराल ऑडियो रे क्राइमब्रांच तदंतकारी अधिकारी कहते निर्देश आसिले तदंत हो। प्रश्न किए से निर्देशक। मृत्युकालीन जमानबंदी रे डीएफओ थिले उपस्थित कहिले आईओ कहा निर्देश रे तदंत कर क्राइमब्रांच। खोर्धा बेगुनिया रे तालिबानी शासन चित्र। मानववादी संगठन अमानवीय कार्य समर्थन न करिबारु निवस्त्र करी बाप पुओं को निर्धुम पिटिले संगठन कर्मकर्ता। वीडियो वायरल परे भी कार्यानुष्ठान नेउनी पुलिस। संगठन ना रे पूर्वरु रही हत्या अभियोग। आईन मंत्री प्रताप जेना मंत्रिमंडल बहिष्कार जोर धरला दाबी। इस्तफा नदे विधानसभा रे हेबो प्रतिवाद। सेपटे मंत्री पीए बापी विश्वाल मोबाइल कॉल रिकॉर्ड जांच कांग्रेस दाबी। जवाब रखिला बीजेडी। नयगढ़ में अरुण गया दोस्ती भापुर ब्लॉक रे गोटे रास्ता 21 थर हो बिल। 80 कोटी नुहे 100 अधिक कोटीर स्काम। आरटीआई तथ्य है महाखुलासा। मौसुमी वर्षा कमिबारु पश्चिम ओडिशा रे मरुड़ी स्थिति। झारणुगुड़ा रे मरुड़ी स्थिति अनुधान कला बीजेपी टीम। बीजेपी प्रतिनिधि दल कहिला चाषी को जलसेचन ना रे ललिपॉप देखाउछंती राज्य सरकार। चाषी नेता अभियोग जलसेचन जोगाइबारे राज्य सरकार विफल। अड़ुआ रे अन्नदाता। आसवा संपूर्ण खबर को। अफगानिस्तान में फसी रही भारतीय अफगानवासी को उद्धार कार्य जारी रही। 6 स्वतंत्र विमान में एपर्यंत 550 रु अधिक लोक भारत अणा जा 260 जन भारतीय रही। भारतीय मानू से फेराई आने अन्य देश मान्यने केन्द्र वैदेशिक मंत्रालय पक्ष प्रेसमिट्रे सूचना दी जाए। वैदेशिक मंत्रालय मुखपात्र अरिंदम बागची प्रेसमिट करनेक भारतीय सेठार फेर चाहते। अफगानवासी भारत को आसवापी भिजा पर नवेदन करतमान 6-मासिया जरूरी कालीन ई भिजा जारी कर स्थिति समीक्षा कर वैदेशिक मंत्रालय पक्ष पदक्षेप नि से कहते। Let me begin with the evacuation because I know a lot of queries you may be having on that. We have been sharing with you details of every evacuation flight. We've been putting out publicly details of who's on the flight, how many Indian nationals we've been. I think we have evacuated more than 550 people. There were, I think, 6 separate flights, either directly from Kabul or through Dushanbe. Of these, more than 260 were Indian nationals. Apart from, and I mean, this does not include the Indian embassy personnel who have also been repatriated and brought out from Afghanistan. Separately, Government of India also facilitated the evacuation of Indian nationals through other agencies, I mean, other countries and partners. So that just gives you a sense of what the evacuation efforts have been. Of course, in this evacuation process, we were in touch with various countries, particularly, of course, the United States, which is controlling Kabul airport, as you mentioned, in Dushanbe, the government there, plus military flights overflew certain countries, such as Iran.
So of course that kind of coordination also happened, I would say, even Uzbekistan, Iran, etc. अशांत होइपड़िछि अफगानिस्तान रो राजधानी काबुल भयरे थरर हेउछि पूरा देश सीरीज विस्फोरण रे थरुछि अफगान गतकाली सीरीज विस्फोरण परे मध्य टळिनि भय पुणी थरे विस्फोरण आशंका देखा देछि विस्फोरण पछरे आईएसआईएस रो हात थिबा मध्य जणा पड़िछि अफगानिस्तान राजधानी काबुल रे पुणी विस्फोरण आशंका विस्फोरण पछरे आईएसआईएस के रो हात मृताहतक संख्या बढ़िबारे लागिछि दोषी को खोजी खोजी मराजिब कहिले जो बाइडेन आक्रमण को भारत तरफरु कड़ा निंदा काबुल विमान बंदर रे होइतिबा आतंकवादी विस्फोरण रे एबे मृत्यु संख्या रहिछि 75 रे 170 जना आहत होइतिबार सूचना मिलिथिबा बेले मृतकंक संख्या बढ़ी पारे बोली कुहा जाउछि एमानंक मध्ये रे अनेक संख्यक अमेरिकी सैन्य ओ 28 जना तालिबानी आतंकवादी थिबार मध्ये जणा पडिछि अफगानिस्तान रु अगस्ट 31 सुद्धा उद्धार कार्य शेष करी अमेरिका सैन्य प्रत्याहार करिवो बोली कहिबार ठीक 4 दिन पूर्वरु विस्फोरण घटिछि किंतु विमान बंदर बाहरे घटितिबा विस्फोरण पछरे सेमानकर हात नाही बोली तालिबान तरफरु कुहा जाइतिबा बेले एही विस्फोरण पई आईएसआईएस के आतंकवादी संगठन निजकु दायी करिछि तेबे अमेरिका इंटेलिजेंसी तरफरु एने पूर्वानुमान करा जाइतिला ओ पुणी आगकु 2-3 दिन मध्यरे अनेक आत्मघाती विस्फोरण घटि पारे बोली आशंका करा जाउछि भारत सरकार को तरफरु काबुल रे होइतिबा आतंकी आक्रमण रा कड़ा निंदा करा जाइछि आजि अफगानिस्तान रु भारतीय मानकु सुरक्षा रो सहित फेरै अणा जाउछि ओ एहा ठीक रूपे जारी रहिबो बोली वैदेशिक मंत्रालय मुखपात्र अरिंदम बागची गणमाध्यम को जणाइछन्ति रिगार्डिंग द रिसर्जेंस ऑफ अटैक्स Look, I wouldn't like to speculate as to what or who this is. We have issued a statement condemning this and conveying our condolences to the families of the victims as well as those injured. We are in touch with various countries and partners. You've seen conversations that have happened at the Prime Minister level, at the External Affairs Minister's level, our Foreign Secretary and other officials. So that, of course, this is a matter of concern. And that this kind of security situations happened there, and we will, I think we will continue to be closely in touch with all our partners on this issue. America Rashtrapati Joe Biden Bisparna Samparkare White House re Bistruta Suchana Dechanti. Sotik Samay Dekhi Ame Ei Ghatana ra Jawab Debu Boli Kahichanti Joe Biden. Eha Sahita Biden Surakhya Adhikarinka Sahit Afghanistan ra Sthiti Upre Baithak Karichanti. No one trusts them. We're just counting on their self-interest to continue to generate their activities. There is no evidence thus far that I've been given as a consequence by any of our commanders in the field that there has been collusion between the Taliban and ISIS in carrying out what happened today both in front of the hotel and what is expected to continue for beyond today. Bureau report, Argus News. नुआ रूपरे जालियाना वाला बाग मेमोरियाल आसंताकाली यहाँ उद्घाटन करिबे प्रधानमंत्री नरेंद्र मोदी वीडियो कॉन्फ्रेंसिंग जरिया रे प्रधानमंत्री को उद्घाटन रो एही कार्यक्रम रहिछि 102 वर्ष पूर्वे अप्रैल 13, 1919 रे अमृतसर स्वर्ण मंदिर निकटवर्ती थिबा जालियाना वाला बाग रे 15,000+ भारतीय एकत्रित होइतिले समस्ते सेठारे एक शांति सभार आयोजन करिथिले एही सभा स्वाधीनता संग्राम पई लडुतबा नेतांक गिरफ्तारी एवं रॉयल्ट आक्ट को विरोध करा जाउथिला से समय इंग्रेज जनरल डायर प्राय 100 जन सैनिकों सह से सेठारे पहुंची आखिबुजा गुड़ी चालना करते गुड़माड़ बर्तवा बहु लोक कू को डे पड़ते घटन हजार लोकों मृत्यु घटी 1500 अधिक लोक आहत होते एवं जालियाना वाला बागे देशपाई प्राणवली दे स्वाधीनता संग्रामी श्रद्धाजलि जन मेमोरियाल नवकलेवर कर
राज्य कैबिनेटर गुरुत्वपूर्ण बैठक शेष हो बैठक में 14 प्रस्ताव में लगला कैबिनेटर मोहर राज्य में ई जान नीति को कैबिनेट अनुमोदन मिली ओडिशा सोशल सिक्योरिटी सर्विस 2021 संशोधन प्रस्ताव को मंजूरी दे कैबिनेट ओडिशा वेटेनरी सर्विस कैडर पुनर्गठन को अनुमोदन मिली बैठक समुदाय 14 प्रस्ताव कैबिनेट अनुमोदन कैबिनेट रे ओडिशा इलेक्ट्रिसिटी व्हीकल पॉलिसी ईवी पॉलिसी 2021 को कैबिनेट अनुमोदन प्रथम थर पई ओडिशा राज्य रे इलेक्ट्रिसिटी व्हीकल रो अधिक प्रचलन करने ए पॉलिसी आरंभ करा जाइछि एवं आसंता 2025 सुधा समस्त व्हीकल जते रजिस्ट्रेशन हबो तार अति कम रे 20% बैटरी ऑपरेटेड इलेक्ट्रिसिटी व्हीकल जेमती रहिबो एसएफ सौम्यरंजन महापात्र मृत्यु मामलें खोलीगला क्राइम ब्रांच तदंतर गुमर केमिति क्राइम ब्रांच अन्य निर्देश रे तदंत करुछि यार गुमर खोली खुद क्राइम ब्रांच आयोग ज्ञान मिश्र आ ज्ञान मिश्र ऑडियो भाइराल होगापर ए सरकार को घेरी सौम्यों परिवार 7 दिन मध्य विद्या भारती टीएफओ संग्राम केशरी बेहरा और रोषेया मन्मथ कुंभ को गिरफ करान गले नवीन निवास सम्मुखें आत्माहुति देवा चेतावनी सौम्यों बापा अभ्राम महापात्र एसीएफ सौम्य मृत्यु मामलें खोलीगला फाइल खोलीगला सत आोलीगला गुमर आईगला डीएफओ खेल खत्म क्राइमब्रांच तदंतकारी अधिकारी खोली देले तदंत प्रक्रिया रो गुमर विद्या भारती सर के बजे रहौ जी जे ऑफिस रो जीवा डायरेक्शन होबो सुनिले त ये हेउची क्राइमब्रांच तदंत अधिकारी ज्ञान मिश्र को बयान निर्देश आसीले तदंत हेबो हेले किए से निर्देशक कहा निर्देश रे क्राइमब्रांच तदंत करिवो आउ आईओ को एपरी बयान एबे क्राइमब्रांच को काठ गडा कुटाणी आनिची कहा निर्देश रे तदंत चालीची ताहा एबे बडो प्रश्न एसीएफ सौम्य मृत्यु मामलें विवाद को आसी पत्नी विद्या भारती ओडीएफ संग्राम बेहरा और मंत्री विक्रम केशरी आरुखों धरम पुओ डीएफओ होता हेतु घंट घोड़ा जाइार संगीन अभियोग बेले यार गुमर खोली तदंतकारी अधिकारी अडियो विद्या भारती सर के बजे डीएफओ सर मानला से बोलिका जो एसीएफ जो मृत्यु बेले जो स्टेटमेंट निला मानला थी ना मानलानी मृत्यु कारण जमा नुंती पूरा थिला जमान मन ताजन ने जे कि नियम कथा बाहरे से त पूरा न थिला एडमिशन बेलो बोला जे गुहारी सुनिलानी गजपति पुलिस तदंत को करिला दि गहरा वर्षा थिला क्राइम ब्रांच आ क्राइम ब्रांच समान बाटरे पुलिस पर एबे क्राइम ब्रांच रो तदंत दि गहरा चापरे चेपी होई जाई छी तदंत मंत्री विक्रम आरखों को सुरक्षा रे कैप्टन दिव्यशंकर मिश्र को विभाग काम करथुबार संगीन अभियोग आ 7 दिन मध्य रे अभियुक्त मानों को गिरफ करा नगले जंगल मंत्री विक्रम केशरी आरु आ जेरार सम्मुखीन हेबे कि मंत्री पूर्वतन पीएस डीएफओ पीएसओ मंत्री कॉल हेबो कि जांच हीरो इनपुट सह आठगड़ रु सुशांत साहू और सिमुलियारु मनोज प्रधान को रिपोर्ट अर्गस न्यूज आईनमंत्री प्रताप जेना मंत्रिमंडल बहिष्कार करने दाबी जोर धरला प्रताप जेना सानी तदंत परिसरभुक्त करने दाबी में रास्तार बीजेपी प्रतवाद से मंत्री पीए बापी विश्वाल मोबाइल कॉल जांच करने को कांग्रेस दाबी करवाब रखी बीजेडी तेज एसब भितर केबे जेरार सम्मुखीन हे मंत्री प्रताप जेना यह उठी प्रश्न
ଆଇନମନ୍ତ୍ରୀ ପ୍ରତାପ ଜେନାଙ୍କୁ ବହିଷ୍କାର ଦାବିରେ ବିଜେପିର ହେଲା ବୋଧ। ରାଜଧାନୀରେ ପୁଲିସ ଓ ବିଜେପି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି। ମହଙ୍ଗା ଡବଲ ମର୍ଡର ଘଟଣାରେ ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ କୋର୍ଟଙ୍କ ନିର୍ଦ୍ଦେଶ ପରେ ମନ୍ତ୍ରୀଙ୍କୁ ତୁରନ୍ତ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା ସହ ଜେରା କରିବାକୁ ଦାବି କରିଛି ଦଳ। ସେପଟେ ମନ୍ତ୍ରୀ ଇସ୍ତଫା ନଦେଲେ ପ୍ରସଙ୍ଗକୁ ନେଇ ବିଧାନସଭାରେ ଜୋରଦାର ପ୍ରତିବାଦ କରାଯିବ ବୋଲି କହିଛନ୍ତି ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠି। ଯଦିଓ ବିଳମ୍ବ ହେଇଛି, ତଥାପି ଆମେ ନିଶ୍ଚିତ ଭାବେ ଆଶ୍ୱସ୍ତ ହେବୁ ଯେ ନ୍ୟାୟପାଳିକା ଏହି ମାମଲାରେ ପୀଡ଼ିତାଙ୍କୁ ବା ପୀଡ଼ିତଙ୍କୁ ନିଶ୍ଚିତ ଭାବରେ ନ୍ୟାୟ ଦେବେ। ଆମେ ହାଉସରେ ଏକାଠି ବା ଏହି ପ୍ରସଙ୍ଗରେ ବରାଳଙ୍କର ହତ୍ୟା ମାମଲାକୁ ଆମେ ଆଣିକି ହାଉସ ଟର୍ଣ୍ଣିଂ କରୁଛୁ। ଆଜି ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ ରାଜରାସ୍ତାକୁ ଓହ୍ଲାଇଛୁ। ଏଭଳି ଏକ ଆଇନ ମନ୍ତ୍ରୀ ଯିଏ ରାଜ୍ୟର ଆଇନ ମନ୍ତ୍ରୀ, ଆଇନ ଶୃଙ୍ଖଳା, ଆଇନକୁ ଲୋକମାନଙ୍କୁ ଆଇନର ସହାୟତା ଦେବା କଥା, ସେ ନିଜେ ଆଜି ଦୋଷୀ ହେଉଛନ୍ତି ଏବଂ ଦୋଷୀଙ୍କି ମାନେ ତାଙ୍କୁ ବି ଘଣ୍ଟ ଘୋଡ଼ାଉଛି ସରକାର। ତାର ପ୍ରତିବାଦରେ ଯୁବ ମୋର୍ଚ୍ଚା ଆଜି ଗର୍ଜୁଛି, ରାଜରାସ୍ତାକୁ ଓହ୍ଲାଇଛି। ମନ୍ତ୍ରୀ ପ୍ରତାପ ଜେନାଙ୍କୁ ତୁରନ୍ତ ଇସ୍ତଫା ଦେବା ପାଇଁ ବାଧ୍ୟ କରାଯାଉ, ନଚେତ ତାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରିବା ପାଇଁ ଆମେ ଦାବି କରୁଛୁ। ମହଙ୍ଗା ବିଧାୟକ ତଥା ଆଇନ ମନ୍ତ୍ରୀ ପ୍ରତାପ ଜେନା ମହଙ୍ଗା ଡବଲ ମର୍ଡର ଘଟଣାରେ 13 ନମ୍ବର ମୁଦାଲା ହେଲେ। ଚାର୍ଜସିଟ୍ରୁ ମନ୍ତ୍ରୀଙ୍କ ନାଁ କାଟି ବିବାଦକୁ ଆସିଥିଲା ମହଙ୍ଗା ପୁଲିସ। କୁଳମଣି ବରାଳ ଓ ଦିବ୍ୟସିଂହ ବରାଳ ହତ୍ୟାକାଣ୍ଡ ଘଟଣାରେ ପ୍ରତାପଙ୍କ ସିଧାସିଧା ସମ୍ପୃକ୍ତି ନେଇ ଅଭିଯୋଗ ଆଣିଥିଲେ କୁଳମଣିଙ୍କ ପୁଅ ରମାକାନ୍ତ ବରାଳ। ସତ୍ୟ ଦିନ ଉନ୍ମୋଚିତ ହେବ। ଯେଉଁ ଆସାମୀ ମନ୍ତ୍ରୀ ଥିଲେ ପ୍ରତାପ ଜେନା, ତାଙ୍କ ନାଁକୁ ସ୍ଥାନୀୟ ପୁଲିସ ଚାର୍ଜସିଟ୍ରୁ ନାଁ କାଟିଥିଲା। ତେଣୁ କାଟିବାର କାରଣ ହେଉଥିଲା, ଯେହେତୁ ସେ ଆଇନ ମନ୍ତ୍ରୀ ଅଛନ୍ତି, ସେ ପ୍ରଭାବିତ କରୁଥିଲେ, ଏବେ ବି ପ୍ରଭାବିତ କରୁଛନ୍ତି। ତେଣୁ ଯାହା ହେଉ, ଆମର ନ୍ୟାୟାଧୀଶ ଉପରେ ବିଶ୍ୱାସ ଅଛି, ନ୍ୟାୟପାଳିକା ଉପରେ ମୋର ବିଶ୍ୱାସ ଅଛି ଏବଂ ଆମେ ଶେଷ ପର୍ଯ୍ୟନ୍ତ ନ୍ୟାୟାଧୀଶ ଉପରେ ଭରସା ରଖିବୁ ଏବଂ ନ୍ୟାୟ ପାଇଁ ଲଢ଼ିବୁ। କେବେ ଜେରାର ସମ୍ମୁଖୀନ ହେବେ ମନ୍ତ୍ରୀ ପ୍ରତାପ ଜେନା, କେବେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ସାନି ତଦନ୍ତ ପରିସରଭୁକ୍ତ କରିବ ମହଙ୍ଗା ପୁଲିସ, ଆଉ କେବେ ଖୋଦ ମନ୍ତ୍ରୀ ପ୍ରତାପ ଜେନା ଓ ତାଙ୍କ ପିଏ ବାପି ବିଶ୍ୱାଳଙ୍କ ମୋବାଇଲ କଲ୍ ଯାଞ୍ଚ କରିବ ପୁଲିସ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ସେପଟେ ଘଟଣାର 2 ନମ୍ବର ମୁଦାଲା ପ୍ରଫୁଲ୍ଲ ବିଶ୍ୱାଳଙ୍କ ସନ୍ଦେହଜନକ ମୃତ୍ୟୁ ହେବା ଘଟଣାକୁ ଆହୁରି ସନ୍ଦେହ ଘରକୁ ଟାଣି ନେଇଛି। ଆମେ ସବୁଠାରୁ ବଡ଼ କଥା, ସେ ଫୋନ୍ ବର୍ତ୍ତମାନ ପୁଲିସ ପାଖରେ ଅଛି ପ୍ରଫୁଲ୍ଲ ବିଶ୍ୱାଳର, ସେ ଫୋନ୍କୁ ତଦନ୍ତ ପରିସୂତ କରିକି କେଉଁ କେଉଁ ମାନେ ତା ସାଙ୍ଗରେ କଥା ହେଉଥିଲେ ମିଳିଯିବ। କିନ୍ତୁ ପୋଲିସ ଚାର୍ଜସିଟ୍ରେ କହିଲା ମନ୍ତ୍ରୀଙ୍କ ଫୋନ୍ରୁ ମିଳିଲାନି। ଆରେ ମନ୍ତ୍ରୀଙ୍କ ପାଖରେ ଯେଉଁ ବାପି ବିଶ୍ୱାଳ ଥିଲା, ଆମେ ଡାଇରେକ୍ଟଲି କହିଥିଲୁ ତା ଫୋନ୍ ରେକର୍ଡିଂ କରାଯାଉ। ପୁନର୍ବାର ଯେତେବେଳେ ବର୍ତ୍ତମାନ ତାଙ୍କୁ ଦିଆଗଲା ତଦନ୍ତ ପରିସୂତ ନେବା ପାଇଁ, ସେ କିପରି ଭାବରେ ଲ ମିନିଷ୍ଟର ରହିବେ, ସେ ନୈତିକ ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ, ନହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ତାଙ୍କ ମନ୍ତ୍ରିମଣ୍ଡଳରୁ ବିଦା କରନ୍ତୁ, ଯାହାଫଳରେ ସ୍ୱଚ୍ଛତା ପ୍ରକାଶ ପାଇବ ଏବଂ ସତ ମଧ୍ୟ ପ୍ରକାଶ ପାଇବ। ଇସ୍ତଫା ଦେବା ନ ଦେବା ତାଙ୍କ ମୁଖ୍ୟମନ୍ତ୍ରୀ ଉପରେ ନିର୍ଭର କରେ, କିନ୍ତୁ ପ୍ରପର୍ଲି ଇନକ୍ୱାରି କରାଯାଉ, ଯଦି ସେ ଇନଭଲ୍ଭ ଥିବେ ଦଣ୍ଡ ପାଇବ। କଂଗ୍ରେସ ଆମକୁ ଦାବି କରିବ ଭଲ ଭାବେ ଗୋଟେ ଜୁଡିସିଆଲ ଇନକ୍ୱାରି ହଉ, ଯଦି ସେଥିରେ ସେ ଇନଭଲ୍ଭ ତାଙ୍କୁ କାଢି ଦିଆଯାଉ। ଯେଉଁ ପ୍ରସଙ୍ଗ ଉଠାଇବା କଥା ଉଠାନ୍ତୁ, ସରକାର ପ୍ରସ୍ତୁତ ଅଛନ୍ତି, ଯେଉଁ ପ୍ରସଙ୍ଗ ଉଠାଇବେ ସରକାର ସେ ପ୍ରସଙ୍ଗକୁ ସମ୍ମୁଖୀନ ହେବାକୁ ପ୍ରସ୍ତୁତ ଅଛନ୍ତି। ସେମାନେ ତାଙ୍କର ରାଜନୈତିକ କାର୍ଯ୍ୟକଳାପ ତାଙ୍କର କରିବେ, କିନ୍ତୁ ଆଇନଗତ ଭାବରେ ଯାହା ଥିବ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଆଇନଗତ ଭାବରେ କରିବା କଥା କରିବେ। ଜାନୁଆରୀ 2 ତାରିଖରେ ମହଙ୍ଗା ମାଟି ହୋଇଥିଲା ରକ୍ତ ରଞ୍ଜିତ, ଗଡ଼ିଲା ବିଜେପି ନେତା କୁଳମଣି ଓ ଦିବ୍ୟସିଂହ ବରାଳଙ୍କ ମୁଣ୍ଡ, ଆଉ ବିବାଦକୁ ଆସିଲେ ଖୋଦ ମନ୍ତ୍ରୀ ପ୍ରତାପ ଜେନା। ପ୍ରସଙ୍ଗକୁ ନେଇ ପଲ୍ଲୀରୁ ଦିଲ୍ଲୀ ଯାଏ ହେଲା ହୋହାଲ୍ଲା। ପୁଲିସ ଅଧିକାରୀ ତଥା ମନ୍ତ୍ରୀଙ୍କ ସମ୍ପର୍କୀୟ ପିକେ ଜେନା ଆସିଲେ ବିବାଦକୁ, ଆଉ ଏହାପରେ ଚାର୍ଜସିଟ୍ରୁ ମନ୍ତ୍ରୀଙ୍କ ନାଁ କଟିଯିବା ଏବେ ମହଙ୍ଗା ପୁଲିସକୁ ଛିଡ଼ା କରିଛି କାଠଗଡ଼ାରେ। କଟକରୁ ଇମ୍ରାନ ଖାନ୍ଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥ ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ମୌସୁମୀ ଦୁର୍ବଳ ହେଉଥିବାରୁ ରାଜ୍ୟରେ ବର୍ଷା ପ୍ରାୟ ନାହିଁ। ଚାଷ କାର୍ଯ୍ୟ ପାଇଁ ପରିସ୍ଥିତି ଏବେ ଉଦ୍ବେଗଜନକ। ଚାଷ ଜମିରେ ପାଣି ଅଭାବ ଯୋଗୁଁ ରୁଆ ବେଉସା ଆଗେଇ ପାରୁନାହିଁ, ଜମି ଫାଟି ଆଁ କଲାଣି, ଏବେ ମରୁଡ଼ି ମୁହାଁ ଓଡ଼ିଶା। ସେପଟେ ବିଜେପିର ପ୍ରତିନିଧି ଦଳ ଝାରସୁଗୁଡ଼ାରେ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ମୌସୁମୀ ବର୍ଷାର ଅଭାବ, ଜମି ଫାଟି ଆଁ କଲାଣି, ମୁଣ୍ଡରେ ହାତ ଦେଇ ବସିଛି ଚାଷୀ, କେମିତି ହେବ ମରୁଡ଼ିର ମୁକାବିଲା, ସେହି ଚିନ୍ତା ଘାରିଛି ଚାଷୀକୁ। ଏପଟେ ଝାରସୁଗୁଡ଼ା ଜିଲ୍ଲାରେ ଆଜି ମରୁଡ଼ି ସ୍ଥିତି ଅନୁଧ୍ୟାନ କରିଛି ବିଜେପିର ପ୍ରତିନିଧି ଦଳ। ଜିଲ୍ଲାର କିର୍ମିରା, କୋଲାବିରା, ଝାରସୁଗୁଡ଼ା ଓ ଲଖନପୁରର ବିଭିନ୍ନ ଅଞ୍ଚଳ ଗସ୍ତ କରିଛି ଏହି ପ୍ରତିନିଧି ଦଳ।
ଏଥିରେ ସାମିଲ ଥିଲେ କୁଚିଣ୍ଡାର ପୂର୍ବତନ ବିଧାୟକ ରବି ନାୟକ, ରେଙ୍ଗାଲି ବିଧାୟକ ନାଉରୀ ନାୟକ, ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀ। ବିଜେପି ପ୍ରତିନିଧି ଦଳ କହିଛି ଚାଷୀଙ୍କୁ ଜଳସେଚନ ନାଁରେ ଲଲିପପ୍ ଦେଖାଇଛନ୍ତି ରାଜ୍ୟ ସରକାର। ଚାଷୀ ର ଧାନ ଯେଉଁ କଣ୍ଡିସନ ଅଛି ସେ କଣ୍ଡିସନ ଦେଖିଲା ବେଳେ ତାଙ୍କର ଧାନର ସମୟ ବର୍ତ୍ତମାନ ଦୁଇ ମାସ ଅଢ଼େଇ ମାସ ଏମିତି ହୋଇଯାଇଛି। ଯେଉଁ ପ୍ରକାର କଣ୍ଡିସନ ହୋଇଛି ଏମାନେ ଗୋଟିଏ ବି ଧାନ ପାଇବେ ନାହିଁ। ଆମେ ଯେଉଁଠି ଠିଆ ହେଇଛୁ ଗୋଟେ ପଟେ ଭେଡ଼େନ ନଦୀ ଆଉ ଗୋଟେ ତେଲେନା ନଦୀ, ଦୁଇ ପଟେ ନଦୀ ଅଛି କିନ୍ତୁ ଜମିକୁ ପାଣିର ବ୍ୟବସ୍ଥା ନାହିଁ। ଏ ସରକାର ବିଧାନସଭା ଭିତରେ ଯେଉଁ ଡିଡ଼ିମ୍ବ ପିଟେ ଯେ ଆମେ ଏତେ ଜଳସେଚନ କରିଦେଲୁଣି, ଏତେ ଜଳସେଚନ କରିବା ପାଇଁ ଇଏ ଅଛି ଏବଂ କେନ୍ଦ୍ରକୁ ତଥ୍ୟ ପଡ଼ୁଛି ଆମେ ଏତେ ଜମିକୁ ପାଣି ଯୋଗାଇ ଦେଉଛୁ, ଆଜି ଏ ନଗ୍ନ ଉଦାହରଣ। ଓଡ଼ିଶାର ଜଳ ସମ୍ପଦ ମନ୍ତ୍ରୀ ବିଧାନସଭା ଭଳିଆ ପବିତ୍ର ଗୃହରେ କହିଛନ୍ତି 70% ଜମି ଜଳସେଚିତ ହୋଇଯାଇଛି। ଆଜି ଆପଣ ନିଜେ ଦେଖୁଛନ୍ତି ଏଠି ନାଳା ଅଛି, ଏଠି ଲିଫ୍ଟ ଇରିଗେସନ୍ ମେଗା ଲିଫ୍ଟ ଇରିଗେସନ୍ ପଏଣ୍ଟ ପାଇଁ ଜାଗା ଅଛି କିନ୍ତୁ ସରକାରଙ୍କର ଉଦାସୀନତା, ପ୍ରଶାସନର ଉଦାସୀନତା ଯୋଗୁଁ ଏଠି ଲିଫ୍ଟ ଇରିଗେସନ୍ ପଏଣ୍ଟ ହୋଇପାରିନି। ପାଖରେ ପାଣି ଅଛି କିନ୍ତୁ ଚାଷ ଏଠି ମରିଯାଉଛି। ମରୁଡ଼ି ଓ ସାର କଳାବଜାରୀ ସମସ୍ୟାକୁ ନେଇ ଆଜି ପ୍ରଶାସନକୁ ଖେଳିଛି ସମ୍ବଲପୁର ଜିଲ୍ଲା କୃଷକ ସଂଗଠନ। ସାର ସଙ୍କଟର ବିହିତ ପଦକ୍ଷେପ ଗ୍ରହଣ ହେଉନଥିବା ସଂଗଠନ ଅଭିଯୋଗ କରିଛି। ଜଳସେଚନ ଯୋଗାଇବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ସରକାରଙ୍କର ଯେଉଁ ବ୍ୟବସ୍ଥାଗତ ବିଫଳତା ସେଥିପାଇଁ ଚାଷୀକୁ ମରୁଡ଼ିର ସମ୍ମୁଖୀନ ହେବାକୁ ପଡ଼ୁଛି ଏବଂ ବ୍ୟାପକ ମରୁଡ଼ି କାରଣରୁ ବହୁ ସମୟରେ ଆମେ ଦେଖିଛୁ 2009 ଏପର୍ଯ୍ୟନ୍ତ ସେ ମରୁଡ଼ି ବର୍ଷରେ ଚାଷୀମାନେ ଋଣର ଯେଉଁ ଚାପ ରହେ ସେଇଥିରେ ଆତ୍ମହତ୍ୟା କରନ୍ତି। ୟୁରିଆ ଗୋଟେ ଏନ୍ତା ସାର ଯେ ସମସ୍ତେ ଦେବେ, ସେଟାକି 266.50 ଆଉ ଆପଣ ସେହି ସମୟରେ ଆପଣ ଯେମିତି ଏଇଟା ଗୋଟେ ମନୁଷ୍ୟକୃତ, ଦ୍ୱିତୀୟ କହୁଛେ ପରିଚାଳନାଗତ ତ୍ରୁଟି, ତିନି ନମ୍ବର କଥା ଏଥିରେ ଅଛେ ଯେ ଏଥିରେ ଗୋଟେ ବହୁତ ବଡ଼ ରେକେଟ୍ ଅଛି। ମୌସୁମୀ ବର୍ଷାର ଅଭାବ ଚାଷୀଙ୍କୁ ଚିନ୍ତାରେ ପକାଇଛି। ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଫସଲ ହାନି ଆଶଙ୍କା ଦେଖାଦେଇଛି। ଏବେଠାରୁ ମରୁଡ଼ି ପରିସ୍ଥିତି, ପଶ୍ଚିମ ଓଡ଼ିଶାର ନଦୀକୂଳିଆ ଗାଁରେ ଥିବା ଶହ ଶହ ଏକର ଜମି ବର୍ଷା ଅଭାବରୁ ଫାଟି ଆଁ କରିଛି। ଆଉ ଇଏ ହେଉଛି ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ଉଠା ଜଳସେଚନ ପ୍ରକଳ୍ପର ସ୍ଥିତି। ପ୍ରକଳ୍ପ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି କିନ୍ତୁ ଦରକାର ବେଳେ ଚାଷୀଙ୍କ କାମରେ ଆସୁନି। ଉଠା ଜଳସେଚନ ପଏଣ୍ଟଗୁଡ଼ିକ ଅକାମୀ, ଇ ସବୁ ଯାତକ ସବୁ ପୋଡ଼ିଗଲାନ, ତାର୍ ପରେ ଜମି ପଡ଼ିଆ ରହିଗଲା। ଆମେ ଭାରି ଚିନ୍ତାରେ ଅଛୁ, ହେଲେ କାଣା ଖାଏମୁ ଇ ବର୍ଷ କହିକିରି ଆମକେ ମୁସ୍କିଲ ଲାଗିଗଲାନ। ସେ ଧାନ ବିକ୍ରି କଥା ତ ଛାଡ଼ୁନ୍, ଯେ ଆମକେ ଖାଇବାର୍ ଲାଗି ବି ଇ ବର୍ଷ ଆମେ ନାଇଁ ପାଉନ। ବିଧାନସଭାରେ ଉତ୍ତର ରଖି ଜଳସମ୍ପଦ ମନ୍ତ୍ରୀ ସୂଚନା ଦେଇ କହିଛନ୍ତି ଜଳସମ୍ପଦ ବିଭାଗ ଦ୍ୱାରା କରାଯାଇଥିବା ପ୍ରକଳ୍ପ ମଧ୍ୟରୁ 165 କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଆଂଶିକ ଅଚଳ ଏବଂ 111 ସମ୍ପୂର୍ଣ୍ଣ ଅଚଳ ଅଛି। ସେହିପରି 11,124 ଉଠା ଜଳସେଚନ ପ୍ରକଳ୍ପ ଅଚଳ ରହିଛି। ଏହି ସମସ୍ତ ଅଚଳ ପ୍ରକଳ୍ପ ଦ୍ୱାରା 388,000 ହେକ୍ଟର ଚାଷ ଜମିରେ ଜଳସେଚନ ବାଧାପ୍ରାପ୍ତ ହେଉଛି। ଝାରସୁଗୁଡ଼ାରୁ ସୁରେନ୍ଦ୍ରନାଥ ବାରିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ନୟାଗଡ଼ ଭାପୁର ବ୍ଲକରେ 80 କୋଟି ନୁହେଁ 100 କୋଟିର ମହାଦୁର୍ନୀତି ମହା ଅଭିଯୋଗ। ଏହି ମହାଦୁର୍ନୀତିର ନାୟକ ହେଉଛନ୍ତି ମନ୍ତ୍ରୀ ଅରୁଣ ସାହୁଙ୍କ ଖାସ ଗୟାଧର ପରିଡ଼ା। 80 କୋଟି ନୁହେଁ, ପ୍ରଶାସନକୁ ହାତ କରି ବିନା କାମରେ ଗତ 10 ବର୍ଷ ଧରି ବ୍ଲକରୁ ହଡ଼ପ କରିଛନ୍ତି ଶହ ଶହ କୋଟି। ଆର୍ଟିଆଇ ତଥ୍ୟରୁ ହୋଇଛି ଏଭଳି ମହାଖୁଲାସା। ଭାପୁର ବ୍ଲକର ଗୋଟିଏ ରାସ୍ତା ପାଇଁ ହୋଇଛି 21 ଥର ବିଲ୍, ସେହିପରି ଫତେଗଡ଼ ଗାଁର ଏହି ରାସ୍ତା ପାଇଁ 4 ଥର ବିଲ୍ ହୋଇଛି। ଦେଖନ୍ତୁ ଅର୍ଗସର ଏକ୍ସକ୍ଲୁସିଭ ରିପୋର୍ଟ। ନୟାଗଡ଼ରେ ଅରୁଣ ଗୟା ଦୋସ୍ତି। ଭାପୁର ବ୍ଲକରେ ଗୋଟିଏ ରାସ୍ତା ପାଇଁ 21 ଥର ହୋଇଛି ବିଲ୍, 80 କୋଟି ନୁହେଁ 100ରୁ ଅଧିକ କୋଟିର ସ୍କାମ୍, ଆର୍ଟିଆଇ ତଥ୍ୟରୁ ହେଲା ମହାଖୁଲାସା। ମିଳିମିଶି ଖାଇଗଲେ କି ଆଦିବାସୀଙ୍କ ହକ୍? ମନ୍ତ୍ରୀ ଅରୁଣ ସାହୁ ଗୟାଙ୍କୁ ଦେଉଛନ୍ତି ସୁରକ୍ଷା। ଅର୍କସ ହାତରେ ସୂଚନା ଅଧିକାର ଆଇନରେ ଲାଗିଛି ସାଂଘାତିକ ତଥ୍ୟ, ମହାଦୁର୍ନୀତିର ଗୋଟିଏ ପରେ ଗୋଟିଏ ଦସ୍ତାବିଜ। ଭାପୁର ବ୍ଲକର ଗୋପାଳପୁର ଗାଁରେ ମାତ୍ର 900 ମିଟରର ଗୋଟିଏ ରାସ୍ତାର ନାଁ ବଦଳାଇ ଥରେ ନୁହେଁ 21 ଥର ହୋଇଛି ବିଲ୍, ଇଏ ହେଉଛି ତାର ପ୍ରମାଣ। ଏବେ ନଜର ପକାନ୍ତୁ ଜାତୀୟ ରାଜପଥ କଡ଼ରେ ଥିବା ଆଉ ଏକ ମାଟି ରାସ୍ତା ଉପରେ। ଫତେଗଡ଼ ଗାଁର ଏହି ରାସ୍ତା ପାଇଁ 4 ଥର ବିଲ୍ ହୋଇଛି। ଏହି ପଞ୍ଚାୟତରେ ଖୋଳା ଯାଇଥିବା ପୋଖରୀର ଅବସ୍ଥା ବି ସେମିତି। ବର୍ଷ ବର୍ଷ ଧରି ବିନା କାମରେ କୋଟି କୋଟି ଟଙ୍କାର ଚୂନ ଲଗାଇଛନ୍ତି ଭାପୁର ପାୱାରଫୁଲ ବିଜେଡି ନେତା ଗୟାଧର। ପୋଖରୀରୁ ବିନା କୌଣସି କାମରେ, ବିନା କୌଣସି ମାଟି ଉଠେଇ
ଏବଂ ବିନା କୌଣସି କାର୍ଯ୍ୟକ୍ରମ ନକରି ଆଜ୍ଞା ସେଠି ବି ବାରମ୍ବାର ବିଲ୍ ହେଇଛି, ଏଇଟା ଗୋଟେ ଦୁର୍ନୀତିଗ୍ରସ୍ତ ଆଜ୍ଞା। ସେଇଟାକୁ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଆପଣ ଏଇଟାକୁ ତୁରନ୍ତ ମାନେ ପଦକ୍ଷେପଟେ ନିଅନ୍ତୁ ଏବଂ ତୁରନ୍ତ ଯାଞ୍ଚ କରନ୍ତୁ। କେବଳ ଯେ ଭାପୁର ବ୍ଲକରେ ହେଉଛି, କେବଳ ଯେ ଖଣ୍ଡପଡ଼ାରେ ହେଉଛି ତା ନୁହେଁ, ପୁରା ଜିଲ୍ଲାରେ ହେଉଛି ଆଜ୍ଞା। ବିଭିନ୍ନ ବିଜୁ ଜନତା ଦଳର ବିଧାୟକଙ୍କ ପାଇଁ ନୟାଗଡ଼ର ବିଧାୟକ ମାନ୍ୟବର ଅରୁଣ ସାହୁ ସମସ୍ତଙ୍କ ପାଇଁ ଗୋଟେ ଗୋଟେ କେଞ୍ଚ ରଖିଛନ୍ତି। ଅଭିଯୋଗ ଅନୁସାରେ ଏଭଳି ଭାବେ ଜାଲିଆତି କରି ସରକାରୀ ତହବିଲରୁ କୋଟି କୋଟି ଟଙ୍କା ହଡପ କରିଛନ୍ତି ଭାପୁର ବ୍ଲକ ଅଧ୍ୟକ୍ଷ ଗୟାଧର ପରିଡ଼ା। ଜିଲ୍ଲା ପ୍ରଶାସନର ମିଲି ଭଗତରେ ଚାଲିଛି ସ୍କାମ। ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କ ଜାଲ ଦସ୍ତଖତ କରି 80 କୋଟି ଟଙ୍କାର ବଡ଼ ଦୁର୍ନୀତିର ଅଭିଯୋଗ ବି ଗୟାଧରଙ୍କ ନାଁରେ। ଆଉ ଗୟାଧର ହେଉଛନ୍ତି ମନ୍ତ୍ରୀ ଅରୁଣ ସାହୁଙ୍କର ରାଇଟ୍ ହ୍ୟାଣ୍ଡ। ମନ୍ତ୍ରୀଙ୍କ ଇସାରାରେ କାମ କରନ୍ତି ଗୟା, ଆଉ ଗୟାଙ୍କ ସୁରକ୍ଷା ଦାୟିତ୍ୱ ଅରୁଣଙ୍କର। ବିନା କାଉଣ୍ଟର ସାଇନ୍ ଭେରିଫିକେସନରେ କିଭଳି ଏତେ ବିଲ୍ ଉଠାଯାଏ ବୋଲି ବ୍ଲକ କ୍ୟାସିୟରଙ୍କୁ ପ୍ରଶ୍ନ ପଚାରିଲେ ଦେଖନ୍ତୁ କିଭଳି କାର୍ଯ୍ୟାଳୟ ଛାଡ଼ି ଚାଲି ଯାଉଛନ୍ତି ଏହି ବାବୁ ଜଣକ। ଜିଲ୍ଲାପାଳଙ୍କର ସେହି ଚିରାଚରିତ ଉତ୍ତର, ତଦନ୍ତ ଚାଲିଛି। 80 କୋଟି ଟଙ୍କା ଜାଲ ଦସ୍ତଖତ କରିକି ଆଉ ନେଇଯାଇଛନ୍ତି, ଯେଉଁ ଜାଗା କାମ କରିଛନ୍ତି ବିଲ୍ କରିଛନ୍ତି, ଯେଉଁ ଜାଗା କାମ ନ କରିଛନ୍ତି ବି ବିଲ୍ କରିଛନ୍ତି। 80 କୋଟି ଟଙ୍କା ନେଇଯାଇଛନ୍ତି। ମୁଁ କହୁଣି ମୁଁ କେଉଁ ଫାଇଲରେ ଦସ୍ତଖତ କରିନାହିଁ, ସିଏ ଗୟାଧର ପଇଡ଼ା ଆଉ ଯୋଗୀ ସ୍ୱାଇଁ ଆଉ ଜ୍ୟୋତି ପଣ୍ଡା। ଆମର ଯୋଉଟା ଅଛି ସେଟା ପାଇଁ ଆମର ଏସଟିଏସି କମିଶନ ପାଖରୁ ଆମକୁ ଏସପି ଆଉ କଲେକ୍ଟରଙ୍କୁ ଗୋଟେ ଜଏଣ୍ଟ ରିପୋର୍ଟ ପାଇଁ ଦିଆହେଇଛି। ସେ ରିପୋର୍ଟ ପାଇଁ ଆମେ ଇନକ୍ୱାରି ଅଲରେଡ଼ି ସବଅର୍ଡିନେଟ୍ ଅଫିସର୍ସ ଯେତେ ଦେଇଥିଲୁ ସେଟା କରାହେଇଛି, ଆଉ ଡିଟେଲ ଆମର କିଛି ୱିଟନେସେସ୍କୁ ବି ନେବାର ଅଛି, ଆଉ ପ୍ଲସ୍ ଅଦର ଇନ୍ଭେଷ୍ଟିଗେସନ୍ସ ବାକି ଅଛି। ସୋ ଏ ଇନ୍ଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଲା ପରେ ଆମର ପୂର୍ବତନ ଅଧ୍ୟକ୍ଷଙ୍କ ଜାଲ ଦସ୍ତଖତର ପ୍ରମାଣ ପାଇଛି ଜିଲ୍ଲା ପ୍ରଶାସନ, ତାପରେ ବି କାହିଁକି ହେଉନାହିଁ ଆକ୍ସନ? ମନ୍ତ୍ରୀ ଅରୁଣ ସାହୁଙ୍କ ଲୋକ ବୋଲି କ'ଣ ଆଇନଠୁ ଉପରେ? ମିଳିମିଶି ଖାଇଯାଉଛନ୍ତି ସାଧାରଣ ଜନତାଙ୍କ ଟଙ୍କା। ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।